ବନ୍ଧୁମାନେ, ଆଜି ଆସନ୍ତୁ ଜାଣିବା, ଯେକୌଣସି ରୋଗୀମାନଙ୍କର ଯଦି ଲିଭରଟି ଖରାପ ହେବାକୁ ଯାଉଛି ଅଥବା ଠିକ୍ ଭାବରେ ଲିଭର କାର୍ଯ୍ୟ କରୁନାହିଁ, ତେବେ ଏହାର ସାଙ୍କେତିକ ରୂପ ଶରୀର ଉପରେ କି ପ୍ରଭାବ ପକାଇଥାଏ ବା କି ଲକ୍ଷଣ ଆପଣମାନଙ୍କ ଶରୀର ଉପରେ ପଡ଼ିଥାଏ, ଯାହାକୁ ଯଦି ଆମେ ଜାଣିବା ଏବଂ ସଚେତନମୂଳକ ଭାବରେ ନିଜକୁ କାର୍ଯ୍ୟକାରୀ କରିପାରିବା ବା ରଖିପାରିବା ଅଥବା ପରବର୍ତ୍ତୀ ସମୟରେ ଡାକ୍ତରଙ୍କର ପରାମର୍ଶ ନେଇପାରିବା, ହୁଏତ ଆଗାମୀ ଦିନରେ ଉପୁଜିବାକୁ ଥିବା ବଡ଼ ଲିଭର ସମସ୍ୟା ଠାରୁ ଆମେ ନିଜକୁ ଦୂରେଇ ପାରିବା ବା ନିବୃତ୍ତ ରଖିପାରିବା। ତେବେ ଆସନ୍ତୁ ଜାଣିବା, ଲିଭର ଯଦି ଖରାପ ହେବାକୁ ଯାଉଛି ଅଥବା କାର୍ଯ୍ୟ ଠିକ୍ ଭାବରେ କରୁନାହିଁ କିମ୍ବା ଲିଭର କିଛି ବି ସମସ୍ୟା ଆସୁଛି, ସର୍ବପ୍ରଥମେ ଏହା ଶରୀରରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଗୁଡ଼ିକ ପକାଇଥାଏ ବା ପ୍ରଭାବ ପଡ଼ିଥାଏ। ସର୍ବପ୍ରଥମେ ସେଇଭଳି ରୋଗୀମାନଙ୍କ ପାଖରେ ଆଖି ହଳଦୀ ରଙ୍ଗର ଦେଖାଯାଇଥାଏ। ଆପଣମାନେ ଦେଖିବେ ଯେ ଆଖି ହଳଦୀ ରଙ୍ଗର ଦେଖାଯାଉଛି। ନଖ ଗୁଡ଼ିକ ମଧ୍ୟ ଆପଣମାନେ ଦେଖିବେ ହାଲକା ହଳଦୀ ରଙ୍ଗର ଦେଖାଯାଉଥିବ ଏଇ ଲିଭର ସଂକ୍ରମିତ ରୋଗୀମାନଙ୍କ ପାଖରେ। ପେଟ ବହୁତ ଫମ୍ପେଇକି ରହିବା ଅଥବା ସାମାନ୍ୟ ଖାଦ୍ୟ ଖାଇସାରିଲା ପରେ ପେଟ ବିନ୍ଧା ହେବା, ଯନ୍ତ୍ରଣା ଅନୁଭବ କରିବା ବା କଷ୍ଟ ଅନୁଭବ କରିବା, ଗୋଡ଼ ଏବଂ ପାଦର ଅଂଶ ଗୁଡ଼ିକ ଫୁଲିଯିବା ଅଥବା ସ୍ପଞ୍ଜ ଭଳି ନରମ ହୋଇଯିବା। ଆପଣମାନେ ଏହାକୁ ଦାବିଲେ ଆପଣ ଦେଖିବେ ଯେ ଆପଣଙ୍କର ଆଙ୍ଗୁଠି ଦାବିବାର ଚିହ୍ନଟି ମଧ୍ୟ ଆସିଯାଉଛି ଅଥବା ଫୁଲି ଯାଉଛି। ତେବେ ଇଏ ଗୋଟେ ପ୍ରକାର ଲକ୍ଷଣ। ଆଉ କେତେକ ସ୍ଥଳରେ ଝାଡ଼ା ଅତିରିକ୍ତ ପତଳା ହେବା ଅଥବା ଠିକ୍ ଭାବରେ ନ ହେବା, ବାରମ୍ବାର ଦିନରେ 10-12 ଥର ଜଣେ ଲୋକଟି ମଳତ୍ୟାଗ କରିବା ପାଇଁ ଯାଉଥିବ, ଏ ସମସ୍ୟା ମଧ୍ୟ ଏଇ ଲିଭର ସଂକ୍ରମଣରୁ ହୋଇଥାଇପାରେ। ଏବଂ କେତେକ ସ୍ଥଳରେ ଝାଡ଼ାରେ ମଧ୍ୟ ରକ୍ତ ପଡ଼ିପାରିଥାଏ। ଏହା ବ୍ୟତୀତ ରୋଗୀମାନଙ୍କୁ ବାନ୍ତି ଲାଗିବା, ଓକାଳି ହେବା ଏବଂ କେତେ ସ୍ଥଳରେ ବାନ୍ତି ମଧ୍ୟ ପେସେଣ୍ଟଙ୍କର ବା ରୋଗୀମାନଙ୍କର ହୋଇଥାଏ। ଖାଦ୍ୟ ଖାଇବା ପରେ ମଧ୍ୟ ଓକାଳି ହେବା ଅନୁଭବ କରିଥାନ୍ତି ଏବଂ କେତେ ସ୍ଥଳରେ ବାନ୍ତି ହୋଇଯାଇଥାଏ ଏବଂ ବାରମ୍ବାର ମଧ୍ୟ କ୍ଷୁଧା ବଢ଼ିଥାଏ, ଅତିରିକ୍ତ ଭୋକ ମଧ୍ୟ କେତେ ସ୍ଥଳରେ ଲାଗିଥାଏ। କେତେ ସ୍ଥଳରେ ଲିଭର ସଂକ୍ରମିତ ରୋଗୀମାନଙ୍କୁ ମଧ୍ୟ ବିଲକୁଲ ଭୋକ ମଧ୍ୟ ଲାଗିନଥାଏ ଅଥବା ସେମାନେ ଖାଇବା ପାଇଁ ରୁଚି ପ୍ରକାଶ କରନ୍ତି ନାହିଁ ବା ଇଚ୍ଛା ପ୍ରକାଶ କରିନଥାନ୍ତି। ତେବେ ବନ୍ଧୁମାନେ, ଏସବୁ ଗୁଡ଼ିକ ଗଲା। ଯଦି ଲିଭରଟି ସମସ୍ୟାରେ ପଡ଼ୁଛି ଅଥବା କୌଣସି ସଂକ୍ରମଣ ହେଉଛି, ତେବେ ଏହା ବା ଏଇଭଳି ଭାବରେ ଲକ୍ଷଣ ଗୁଡ଼ିକ ଶରୀର ଉପରେ ପଡ଼ିଥାଏ। ଯଦି ଆମେମାନେ ଏହାକୁ ଭଲ ଭାବରେ ବୁଝିବା, ଜାଣିବା ଏବଂ ସଚେତନମୂଳକ ଭାବରେ ଏହାକୁ ପଦକ୍ଷେପ ନେବା ବା ଗ୍ରହଣ କରିବା, ତେବେ ଆଗାମୀ ଦିନରେ ଉପୁଜୁଥିବା ଲିଭର ସମ୍ବନ୍ଧୀୟ ରୋଗ ଗୁଡ଼ିକ ପାଖରୁ ଆମେ ନିଜକୁ ଦୂରେଇ ପାରିବା ଏବଂ ନିବୃତ୍ତ ରଖିପାରିବା। ଆପଣମାନେ ଏହି ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଆପଣମାନଙ୍କର ମତାମତ ଦିଅନ୍ତୁ। ନମସ୍କାର।